ଶୁଭ ସନ୍ଧ୍ୟା। ଆଜି ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରି ଅଛି 16 ବର୍ଷ। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା 14 ଜଣ ଆଦିବାସୀ ତାଙ୍କ ବଳିଦାନକୁ ମନେ ପକାଇ ପାଳନ କରିଛନ୍ତି ଶହୀଦ ସ୍ମୃତି ଦିବସ। ଜାନୁଆରୀ 2, 2008 ଟାଟା କମ୍ପାନୀ ପାଚେରୀ ନିର୍ମାଣକୁ ବିରୋଧ କରି ହୋଇଥିଲା ସଂଘର୍ଷ। ଏହି ଅବସରରେ ବିସ୍ଥାପିତ ବିରୋଧୀ ଜନମଞ୍ଚ ପକ୍ଷରୁ ଶୋଭାଯାତ୍ରା, ଶହୀଦ ସ୍ମଶାନରେ ଶ୍ରଦ୍ଧାଞ୍ଜଳି ଓ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଓଡ଼ିଶାରେ ଦୈନିକ ସଂକ୍ରମଣ 400କୁ ଟପିଲା। ଗତ 24 ଘଣ୍ଟାରେ 424 ଜଣ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ମଧ୍ୟରେ 18 ବର୍ଷରୁ କମ୍ ବର୍ଗରେ 68 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 177 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଅଛି। ଯାଜପୁର ଜିଲ୍ଲା ଟାଉନ୍ ଥାନା ସନ୍ଥ ମହାଦେବ ଗାଁରେ ଏକ ଭଡ଼ା ଘରୁ ଜାଲ୍ ନୋଟ୍ର ଜବତ ହୋଇଛି। ଜଣକୁ ଗିରଫ କରିଛି ପୋଲିସ। ତାଙ୍କଠାରୁ ପ୍ରିଣ୍ଟିଂ ମେସିନ୍ ଜବତ କରାଯାଇଅଛି। ଓଡ଼ିଶାରେ ଆଉ 24 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 17 ଜଣ ବିଦେଶ ଫେରନ୍ତା। ଏହି 17 ଜଣ ବିଦେଶ ଫେରନ୍ତା UK ଓ ଦୁବାଇରୁ ଆସିଥିବାର ସୂଚନା ମିଳିଅଛି। ରାଜ୍ୟରେ ଏହି 17 ଜଣଙ୍କୁ ମିଶାଇ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37କୁ ବୃଦ୍ଧି ପାଇଅଛି। ଆଜିଠାରୁ ସ୍ୱିଗି ଜୋମାଟୋ ଭଳି ସଂସ୍ଥାରୁ ଅନ୍ଲାଇନ୍ ଖାଦ୍ୟ ଅର୍ଡ଼ର କଲେ ଲାଗୁ ହେବ 5% GST। ଆପ୍ ଭିତ୍ତିକ କ୍ୟାବ୍ ସେବା ଉପରେ ବି ଲାଗିବ 5% ଟିକସ। ଓଲା ଓ ଉବେର ଭଳି 2 ଓ 3 ଚକିଆ ଗାଡ଼ି ସେବା ଉପରେ ଟିକସ। ଜୋତା ଓ ଚପଲରେ ଲାଗୁ ହେବ 12% GST। କୁମ୍ଭୀର ଗଣନା ପାଇଁ ଆଜିଠାରୁ 10 ଦିନ ବନ୍ଦ ରହିବ ଭିତରକନିକା। ଜାନୁଆରୀ 11 ତାରିଖ ଯାଏଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ଗଣନା ପାଇଁ ନିୟୋଜିତ ହେବେ 22ଟି ଦଳ। ଓଡ଼ିଶାରେ ପ୍ରଥମରୁ ପଞ୍ଚମ ସ୍କୁଲ ଖୋଲାଯିବା ନିଷ୍ପତ୍ତିକୁ ସାମୟିକ ସ୍ଥଗିତ କରାଯାଇଛି। ଆସନ୍ତାକାଲିଠାରୁ ବିଦ୍ୟାଳୟ ପୁନଃ ଖୋଲାଯିବ ବୋଲି ନିର୍ଦ୍ଦେଶ ହୋଇଥିଲା। କରୋନା ମାମଲା ବଢ଼ିବା ପରେ ଏ ନିଷ୍ପତ୍ତିକୁ ସ୍ଥଗିତ କରାଯାଇଛି। ଓଡ଼ିଶାରେ ପିଲାଙ୍କୁ ଟିକାକରଣ ପାଇଁ କେଉଁ କେଉଁ ସ୍କୁଲରେ ଟିକାକରଣ କେନ୍ଦ୍ର କରାଯିବ ଚିହ୍ନଟ କରାଯିବାକୁ ଜିଲ୍ଲାପାଳ ଏବଂ CDMOକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। 15ରୁ 18 ବର୍ଷ ପିଲାଙ୍କର ତାଲିକା ହେବାକୁ ପ୍ରଧାନ ଶିକ୍ଷକଙ୍କର ନିର୍ଦ୍ଦେଶ ଦିଆଯାଇଛି। ଟିକାକରଣ କେନ୍ଦ୍ରରେ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରାଯିବ। ଧନ୍ୟବାଦ।